ନମସ୍କାର ମୁଁ ଦୀପ୍ତିରଞ୍ଜନ ଜେନା ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲ୍କୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇବି କି ରାସନ କାର୍ଡ଼ ଆପଣ କେମିତି ନୂତନ ଆବେଦନ କରିପାରିବେ ଏବଂ କ'ଣ ରହିଛି ଏହାର ପ୍ରୋସେସ୍। ଆଉ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେବି ଏବଂ ଫୁଲ୍ ପ୍ରୋସେସ୍ଟି ଆପଣଙ୍କୁ ବତେଇବି। ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିନେବା ଜାଣିନେବା କେମିତି ଆମେ ନୂତନ ରାସନ କାର୍ଡ଼ଟି ଆବେଦନ କରିବା। ପ୍ରଥମେ ଆମେ ଗୁଗୁଲ୍ କି ଯିବା, ଗୁଗୁଲ୍ରେ ଆମେ ସେଠି ପ୍ରଥମ ଅପସନ୍ ଯେଉଁ ଫୁଡ଼୍ର ହୋମ୍ ପୋର୍ଟାଲ୍ ହେଉଛି FSCW, ତା'ର ଅଫିସିଆଲ୍ ୱେବସାଇଟ୍ ନାଁ FSCW, ଫୁଡ଼୍ ସିକ୍ୟୁରିଟି ୱେଲଫେୟାର୍ ଷ୍ଟେଟମେଣ୍ଟ। ଗଲା ଫୁଡ଼୍ ଓଡ଼ିଶା ଉପରେ ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ଆସିଯାଇଛି, ଏବାଉଟ୍ ଅଛି, ସ୍କିମ୍, ପ୍ରୋଗ୍ରାମ୍, ସିଟିଜେନ୍ ଇନଫର୍ମେସନ୍, ପବ୍ଲିକେସନ୍, ଟେଣ୍ଡର୍, ଅନଲାଇନ୍ ସର୍ଭିସ୍, ତାପରେ ବେନିଫିସିଆରି ବେଷ୍ଟ ଅଫ୍ NFSC 2013। ତେଣୁକରି ଆମେ ସିଟିଜେନ୍ ଅନଲାଇନ୍ ସର୍ଭିସ୍କି ଯିବା ପାଇଁ ପଡ଼ିବ, ଯେଉଁ ଉପର ଅଛି ଅନଲାଇନ୍ ସର୍ଭିସ୍କି ଯିବାକୁ ପଡ଼ିବ। ଏବଂ ସେହି ଅନଲାଇନ୍ ସର୍ଭିସ୍ରେ ଗୋଟେ ସିଟିଜେନ୍ ଗୋଟେ ଅପସନ୍ ଅଛି, ସେଇ ସିଟିଜେନ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଆସନ୍ତୁ ଯିବା ସେଇ ଅନଲାଇନ୍ ସର୍ଭିସ୍, ତା'ପରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ ମାରିବା। ତା'ପରେ ଦେଖନ୍ତୁ ଗୋଟେ ନୂତନ ଇଣ୍ଟରଫେସ୍ ପଳେଇ ଆସିବ, ଦେଖନ୍ତୁ ଗୋଟେ ନୂତନ ଇଣ୍ଟରଫେସ୍ଟି ଆସିଯାଇଛି। ବର୍ତ୍ତମାନ ଦେଖନ୍ତୁ ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା ବର୍ତ୍ତମାନ ଆସିଲା, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଠି ଦେଖନ୍ତୁ ଗୋଟେ ଅଛି NFSCA, ଆଉ ଗୋଟେ ଅଛି NFSCA ମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଏଜେନ୍ସି, ମାନେ ଯେଉଁମାନେ ନ୍ୟାସନାଲ୍ ତରଫରୁ ପକାଇବା ପାଇଁ ଚାହୁଁଛନ୍ତି ସେମାନେ ପକାଇ ପାରିବେ, କିନ୍ତୁ ଆମର ଗୋଟେ ରାଜ୍ୟ ତରଫରୁ ଗୋଟେ ଅଛି SFSS, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି। ତେଣୁକରି ଆମେ ପ୍ରଥମେ ଆବେଦନ କରିବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିରେ। ତେଣୁକରି ଏଠି ଯେଉଁଟା ଅଛି ଗୋଟେ ନ୍ୟାସନାଲ୍ ଅଛି, ଗୋଟେ ଷ୍ଟେଟ୍ ଅଛି। ତେଣୁକରି ଆମେ ଆମର ଷ୍ଟେଟ୍ ୱାଇଜ୍ ଯେଉଁ ଅଛି ଅପସନ୍ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଏଜେନ୍ସି, ଆମେ ଷ୍ଟେଟ୍ ସିକ୍ୟୁରିଟି ଫୋର୍ସ ସିକ୍ୟୁରିଟି ଫୁଡ଼୍ରେ ଆମେ ଆପ୍ଲାଏ କରିବା। ଏଠି ଦେଖନ୍ତୁ ଆପ୍ଲାଏ ନ୍ୟୁ କାର୍ଡ଼ ଅଛି, ଆଡ଼ିସନାଲ୍ ମେମ୍ବର୍ ମଧ୍ୟ ଆଡ଼୍ କରିପାରିବେ, ଡିଲେଟ୍ ମଧ୍ୟ କରିପାରିବେ, ମେମ୍ବର୍କୁ ଟ୍ରାନ୍ସଫର୍ କରିପାରିବେ, ତାପରେ ଫ୍ୟାମିଲି ମଧ୍ୟ ଟ୍ରାନ୍ସଫର୍ କରିପାରିବେ, ତାପରେ ରାସନ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆମେ ଆସନ୍ତୁ ଯିବା ପ୍ରଥମେ ନୂତନ ଆବେଦନ ଉପରେ କ୍ଲିକ୍ ମାରିଦେବା। ଦେଖନ୍ତୁ ଆସିଗଲା ଏଭଳି ଗୋଟେ ଇଣ୍ଟରଫେସ୍, କ୍ଲିକ୍ ହର୍ ଫିଲ୍ ସବମିଟ୍ ଆପ୍ଲିକେସନ୍ ଫର୍ମ, ଏହାପରେ ଅପସନ୍ ଉପରେ କ୍ଲିକ୍ ମାରିବା। ଏ ଅପସନ୍ରେ କ୍ଲିକ୍ ମାରିବା ପରେ ଦେଖନ୍ତୁ ଏଠି ସବୁ ଆସିଯାଇଛି ଡିଟେଲ୍ସ, ତେଣୁ ଡିଷ୍ଟ୍ରିକ୍ଟ ଅଛି, ୱାର୍ଡ଼ ନମ୍ବର ଅଛି, ବ୍ଲକ୍ ଅଛି, ତା'ପରେ ଭିଲେଜ୍ ଅଛି, ପିନ୍କୋଡ଼୍ ଅଛି। ଏଠି ଆମକୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆମର ଡିଷ୍ଟ୍ରିକ୍ଟ ଅଛି, ଯାହାର ଯାହା ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଯାହାର ଯାହା ବ୍ଲକ୍ ଅଛି ସେ ଦେବେ, ୱାର୍ଡ଼ ନମ୍ବର ଦେବେ, ଭିଲେଜ୍ ଦେବେ, ପିନ୍କୋଡ଼୍ଟି ଦେବେ, ବ୍ଲକ୍ ଦେବେ, ତା'ପରେ ଏସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ତା ତଳକୁ ଆସିଯିବା, ଆମର ଅଛି ଫୁଲ୍ ନେମ୍, ତା'ପରେ ଏଠି ସବୁ ଅପସନ୍ ବି ବହୁତ ସାରା ଅଛି। ତେଣୁକରି ପ୍ରଥମେ ଫାର୍ଷ୍ଟ ଆମେ ଡିଷ୍ଟ୍ରିକ୍ଟ, ତା'ପରେ ବ୍ଲକ୍, ତା'ପରେ ଭିଲେଜ୍, ତା'ପରେ ୱାର୍ଡ଼ ନମ୍ବର, ଏସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ମ୍ୟାଣ୍ଡାଟୋରୀ ପଡ଼ିବ। ତେଣୁକରି ଆମେ ଏଇ ଯେଉଁ ତଳେ ଅପସନ୍ ଅଛି ଫୁଲ୍ ନେମ୍ ଦେବା, ଆମେ ଫ୍ୟାମିଲି ନେମ୍ ଦେବା, ତା'ପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଦେବା, ରିଲେସନ୍ସିପ୍ରେ କ'ଣ ହେବେ ସେଇଟା ଦେବା, ତା'ପରେ ଭୋଟର୍ ଆଇ କାର୍ଡ଼ ନମ୍ବର ଦେବାକୁ ପଡ଼ିବ, ଆଧାର ନମ୍ବରଟି ଦେବାକୁ ପଡ଼ିବ, ତା'ପରେ ଆଧାରର ଏନ୍ରୋଲମେଣ୍ଟ ନମ୍ବର ଦେବାକୁ ପଡ଼ିବ, ଏସବୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେତେ ଜଣ ମେମ୍ବର୍ ଥିବେ ଆପଣ ଟୋଟାଲ୍ ଚାହିଁଲେ ଆପଣ ଆଡ଼୍ କରିପାରିବେ। ଏଠି ଅଛି ବହୁତ ସାରା, ତୁମେ ତିନି ଜଣ ହୁଅନ୍ତୁ କି 4 ଜଣ ହୁଅନ୍ତୁ, ଫ୍ୟାମିଲି ସେକ୍ସନ୍କୁ ଆପଣ ପୁରା ଡିଟେଲ୍ସ ପୁରା ନିର୍ଭୁଲ ଭାବରେ ଆପଣ ଫିଲ୍ଅପ୍ କରିବେ ଏବଂ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ଗୋଟେ ସେଭ୍ ହେଇଯିବ, ଆପଣ ଗୋଟେ ରିସିପ୍ଟ।